ମାହେଶ୍ୱରୀ ପୂଜାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ମାହେଶ୍ୱରୀ ପୂଜାରେ କ'ଣ ହୁଏ। ଏବେ ମାହେଶ୍ୱରୀ ପୂଜା ଏବେ ନାହିଁ, ନୂତନ ଫଳ ଖାଇବାର ମଧ୍ୟ ଏହା ଗୋଟେ ପୂଜା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆନନ୍ଦିତ ଉତ୍ସାହିତ ହୁଅନ୍ତୁ। ପ୍ରକୃତିର ଏହି ଆନନ୍ଦ ତଳେ ଛୋଟ ଗାଁଟି, ଗାଁ ହେଲା ଇଚ୍ଛାପୁର। ଇଚ୍ଛାପୁର ଗାଁ ଯେମିତି, ଘର ଯେମିତି, ରାସ୍ତା ବି ଠିକ୍ ସେମିତି ସଫା ସୁତୁରା। ସଫା ସୁତୁରା ହେବା ପରେ ମୁଁ ଯାଉଛି, ଯିବି ଏବେ ଆମ ଗାଁ ପୂଜା ହେଉଛି ମାହେଶ୍ୱରୀ ପୂଜା। ତ ସାମାନ୍ୟ ମୁଁ ବାହାରିଲି ଗୋଟେ ଘର ବାଟ ଦେଇ ମାହେଶ୍ୱରୀ ପାଖରେ କେମିତି କ'ଣ ପୂଜା ହେବ ବୋଲି। ଯିବା ବାଟରେ ମୁଁ ଘର ଦେଇ ଗଲି ଅପେକ୍ଷାର ଅନ୍ତ ଘଟିଲା ପରେ ଥିଲା ଏବେ ଆମ ଗାଁ ମାହେଶ୍ୱରୀ ମନ୍ଦିର। ମାହେଶ୍ୱରୀ ମନ୍ଦିର ଦେଖାଯାଉଛି ଯେମିତି, ତା କାରୁକାର୍ଯ୍ୟ ଠିକ୍ ସେମିତି, କିନ୍ତୁ ପଛ ପାଖରେ ଥିବା ଅଶ୍ୱସ୍ତ ଗଛଟି ଯାହା ଆମର ସୁନ୍ଦର କରେ ମନ୍ଦିରଟି। ମନ୍ଦିର ପାଖରେ ଲୋକ ଯେମିତି ଗଦା ଗଦା ହୁଅନ୍ତି, ସେମିତି ବି ପୂଜା ଭିତରେ ବହୁତ ସାରା ହେଉଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆସି ଦେଖିଲା ବେଳକୁ ମନ୍ଦିର ଭିତରେ ପୂଜା ହେଉଛି, ଢୋଲ ବାଜୁଛି ଏବଂ ଲୋକମାନେ ଯେମିତି ଯାହା ପୂଜା ପାଖରେ ଅଛନ୍ତି, ନୀରବ ରହି ପୂଜାକୁ ଦେଖି ଆନନ୍ଦିତ ମୁଁ ହୋଇଗଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, କାହିଁକି ନା ଭିଡ଼ିଓ ଆପଣ ଯେଉଁମାନେ ବି ଦେଖୁଛନ୍ତି ଭାବୁଛି କିଛି ଭାଲ୍ୟୁ ଆଡ଼୍ କରିପାରୁଥିବେ। ଏବଂ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ନୂଆ ଆସିଛି ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପ୍ରେସ୍ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ଯିବା। ଏବେ ଅନ୍ୟ ଜାଗାରେ ପୂଜା ପାଇଁ ଠାକୁରକୁ ନେଇଯାଆ ହେଉଛି। ତ ପିର ଗୋଟେ ନାଁ ଅଛି, ତ ପିର ପାଖରେ ବାଉଁଶ ବୁଦାମରେ ଠାକୁର ଅଛନ୍ତି ଭୀମ ଠାକୁର। କୁହାଯାଏ କି ସେ ଭୀମ ଠାକୁରରେ ବର୍ଷା ନହେଲେ ସେଇଠାରେ ପୂଜା କରାଯାଏ। ଚାରୋଟି ଯାହା ସେଇ ଜାଗାକୁ ଏବେ ପ୍ରସ୍ତୁତ ଚାଲିଛି। ପ୍ରସ୍ତୁତ ସରିଲା ପରେ ଦେଖନ୍ତୁ କେମିତି କ'ଣ ଯାହା ହେଉଛି।